ନାଇଁ ଧର୍ମେନ୍ଦ୍ର ଯାହା ହଉ ଗୋଟେ ଆସମ ସେ ଯାହା ହଉ ଓଡ଼ିଶା ଆସିକି ବୁଲାବୁଲି ଗଲାଣି ମୁଁ ଟିକେ ଖୁସି କାରଣ ଓଡ଼ିଶା ମହାଶୂନ୍ୟ ରହିଯାଇଛି ନବୀନ ବାବୁ ଭରସେସ ଶୂନ୍ୟ ମାନେ ଯେଉଁଟା ତ୍ରୁଟି ରହୁଛି ଧର୍ମେନ୍ଦ୍ର ଯେଉଁଟା କରିଛି ଭଲ କରିଛି ଗୋଟେ ହରିଜନରେ ଖାଇବା କ୍ଷତି ନାହିଁ ଆମେ ବି ଖାଇଛୁ କୌଣସି ଅସୁବିଧା ନାହିଁ ଖାଲି ଯେଉଁମାନେ ବଡ଼ ଲୋକ ହରିଜନ ହେଇଛନ୍ତି ତାଙ୍କରି ଘରେ ଖାଇଲେ ହେବ ଆଉ ଗରିବ ଲୋକ ଘରେ ଖାଇଲେ ହେବନି ଆମେ ବହୁତ ଯାହା ଖାଉଛୁ ଏବଂ ଦ୍ୱିତୀୟ ଓବିସି ପ୍ରତି ଘୋର ଅନ୍ୟାୟ କରାଯାଉଛି ମୁଁ ଦୃଢ଼ତାର ସହିତ କହିବି ଓବିସି ପ୍ରତି ସବୁଥିରେ ଅବହେଳା କରାଯାଇଛି ଚାକିରି କ୍ଷେତ୍ରରେ ଆଡ଼ମିସନ୍ କ୍ଷେତ୍ରରେ ଡେଭଲପମେଣ୍ଟ କ୍ଷେତ୍ରରେ ଆର୍ଥିକ ସାହାଯ୍ୟ କ୍ଷେତ୍ରରେ ଓବିସିମାନଙ୍କୁ ଗୋଟେ ଛଳନା କରାଯାଇଛି ନବୀନ ବାବୁ ନରେନ୍ଦ୍ର ମୋଦି ଉଭୟ ସେଥିପାଇଁ ଦାୟୀ ନାଇଁ ଧର୍ମେନ୍ଦ୍ର ଯାହା ହଉ ଗୋଟେ ଆସୁମ ସେ ଯାହା ହଉ ଓଡ଼ିଶା ଆସିକି ବୁଲାବୁଲି ଗଲାଣି ମୁଁ ଟିକେ ଖୁସି କାରଣ ଓଡ଼ିଶା ମହାଶୂନ୍ୟ ରହିଯାଇଛି ନବୀନ ବାବୁ ଭରସେସ ଶୂନ୍ୟ ନବୀନ ବାବୁ ଭରସେସ ଶୂନ୍ୟ କଂଗ୍ରେସ ତ ଆମେ ଆଉଟ୍ ଏକଦମ୍ ଇନ୍ ନାହିଁ କ'ଣ ଆମେ ଚେଲା କୁମାର କୁହନ୍ତି ଏପ୍ରିଲରେ ଇନ୍ ହେବ ଭଲ ଯେତେ ଇନ୍ ହେବ ଭଲ ଆମେ ତ ସେଇଆ କହୁଛୁ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଯାହା କରୁଛୁ ତୁରନ୍ତ କର କିନ୍ତୁ ଚାରିଟା ୱାର୍କିଂ ପ୍ରେସିଡେଣ୍ଟ ଚାରିଟା ୱାର୍କିଂ ପ୍ରେସିଡେଣ୍ଟ କର ଆଠଟା ଭାଇସ୍ ପ୍ରେସିଡେଣ୍ଟ କର କୋଡ଼ିଏଟା ଜେନେରାଲ ସେକ୍ରେଟେରୀ କର ରୁଟ୍ ବାଣ୍ଟି ଦିଅ ଜିଲ୍ଲା ବାଣ୍ଟି ଦିଅ ରେସ୍ପନ୍ସିବିଲ ଫିକ୍ସ କରିଦିଅ ସଭାପତି ଗୋଟେ ବଢ଼ିଆ ମଣିପୁରିଆ ସଭାପତି କରିକି ଛାଡ଼ିଦିଅ ଖୁବ୍ ବଢ଼ିଆ ଜାତକ ବିଚାର ବାସ୍ତୁ ବିଚାର ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052